ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ନିଶା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ନିଶା ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆଜି ଗୋଟେ ଓଡ଼ିଆର ଅଥେଣ୍ଟିକ୍ ଡିଶ୍ ରେସିପି ନେଇକି ଆସିଛି ଆପଣମାନଙ୍କ ସହ। ତ ମୋର ଏଇଟାକୁ ବେସର କୁହନ୍ତି ଆଉ ଏଇଟାକୁ ସମସ୍ତେ ତ ଜାଣିଥିବେ। ସମସ୍ତଙ୍କ ଓଡ଼ିଆ ଘରେ ଏଇଟା ମାନେ କି କମ୍ପଲସରି ହୁଏ। କିଏ କେଉଁ ୱେରେ ବନାନ୍ତି, ଆଜି ମୁଁ ମୋ ପ୍ରୋସେସ୍ରେ ବନେଇକି ଆପଣମାନଙ୍କ ସହ ସେୟାର କରିଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ଲିଟରାଲି ମୋତେ ବହୁତ ଭଲ ଲାଗେ ଏ ଡିଶ୍ଟା, ମାନେ ଦେଶୀ ଆଇଟମ୍ ଏଇଟା। ତ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଯେଉଁମାନେ ବି ଟ୍ରାଏ କରିନାହାନ୍ତି। ତ ଫ୍ରେଣ୍ଡସ୍, ଏଠି ବେସର ବନେଇବା ପାଇଁ ମୁଁ ବହୁତ ସାରା ଭେଜିଟେବଲ୍ ନେଇଛି। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇଲି ଅମୃତଭଣ୍ଡା, ମୂଳା ଆଉ ଲମ୍ବା ପୋଟଳ ଯେଉଁ ଆସେ ତାକୁ, ଭେଣ୍ଡି, ସାରୁ, ବାଇଗଣ ଆଉ ଏଠି ମୁଁ ଛୁଇଁକୁ ଏମିତି କାଟିକି ତାକୁ ଚୋପା ଛଡ଼େଇକି ରଖିଦେଇଛି ଆଉ କିଛି ବୋଇତାଳୁ। ତ ଏଠି ମୁଁ ବେଶୀ ବି ପରିବା ୟୁଜ୍ କରିନି, କମ୍ କ୍ୱାଣ୍ଟିଟିର, ମାନେ ସବୁ ଗୁଡ଼ାକ ପରିବା କମ୍ କ୍ୱାଣ୍ଟିଟିର ଏଠି ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ରଖିଦେଇଛି ଆଉ କିଛି ଆଳୁ ବି ଏଠି ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ଏତିକୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଆଜି ବେସର ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଟା ତ ମେଇନ୍ ଆମର ଯାହା ଯାହା ଭେଜିଟେବଲ୍ ପଡ଼ିବ, ତାହା ସହିତ ତଡ଼କା ଯେଉଁ ହେବ, ସେ ତଡ଼କା ପାଇଁ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ୟୁଜ୍ କରିଛି। ତ ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ ଭଲ ଭାବରେ ତାକୁ ମୁଁ କାଟି ଦେଇଛି। ଆଉ ଏଠି ମୁଁ ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ବି ଭଲ ଭାବରେ କାଟି ଦେଇଛି ଲମ୍ବା ଲମ୍ବା କରିକି। ତାପରେ ଏଠି କିଛି ଶୁଖିଲା ମରିଚ ତିନିଟା ନେଇଛି ଆଉ କିଛି ଭୃସଙ୍ଗ ପତ୍ର ଆଉ କିଛି ରସୁଣକୁ ଛେଚିକି ଏମିତି ନେଇଛି। ଏଇଟା ମାନେ କି ଆମର ତଡ଼କା ଟାଇମ୍ରେ ୟୁଜ୍ ହେବ। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ସୋରିଷ ପେଷ୍ଟ ମୁଁ ବନେଇଛି। ମୁଁ ଏଠି ସୋରିଷ ଆଉ ଜିରା ଆଉ ଅଦା, ରସୁଣ ଆଉ ଆମର ଶୁଖିଲା ଲଙ୍କାକୁ ନେଇକି ତାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ତ ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ମୁଁ ସେତିକି ଆପଣମାନେ ନେବେ। ଏଠି ମୁଁ ଗୋଟେ ପାଖାପାଖି ଗୋଟେ ବାଉଲ୍ ମୁଁ ନେଇଛି। ତ ଏଇଟା ତ ବେସରର ମେଇନ୍ ପାର୍ଟ। ତ ଆକୁ ଭଲ ଭାବରେ ବନେଇଲା ପରେ, ପେଷ୍ଟ କରିଲା ପରେ, ଏଠି ମୁଁ ଆଉ କିଛି ମଞ୍ଜିକୁ ମୁଁ ରାତିରେ ବତୁରେଇ ଦେଇଥିଲି ଆଉ ତାକୁ ବତୁରେଇଲା ପରେ ଆଉ ସକାଳେ ଏମିତି ସିଝେଇ ଦେଇଛି, ଯେମିତି 80% କୁକ୍ ହେଇଯାଇଛି ଦେଖନ୍ତୁ। ତ ଭଲ ଭାବରେ ସିଝେଇ ଦେଲା ପରେ ଏ ମଞ୍ଜି ବି ଆମର ୟୁଜ୍ ହେବ। ତ ଦେଖନ୍ତୁ, ଏତିକି ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଆଜି ବନେଇବା ବେସର। ତ ଫ୍ରେଣ୍ଡସ୍, ଏଠି ମୁଁ ଏବେ କରେଇ ବସେଇଦେଲି। କରେଇ ବସେଇଲା ପରେ ତାକୁ ତେଲ ପକାଇକି ତାକୁ ଟିକେ ଗରମ କରିଦେବି। ବେଶୀ ତେଲ ପକାଇ ନାହିଁ, 2 ସ୍ପୁନ୍ ତେଲ ପକାଇଛି। ସେଥିରେ ତେଲ ଗରମ ହେଲା ପରେ ଦେଖନ୍ତୁ, ଏଠି କଖାରୁ ଫୁଲ ମୁଁ ନେଇଛି, 5ଟା ଖଣ୍ଡେ କଖାରୁ ଫୁଲ ନେଇଛି। ଏଇଟା ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ତ କଖାରୁ ଫୁଲ ବି ମଷ୍ଟ, ମାନେ ଏଇଟା ପକାଇବେ, ଜମା ବି ସ୍କିପ୍ କରିବେ ନାହିଁ। ତ ତାକୁ ଭଲ ଭାବରେ ଟିକେ ସୋଲୋ ଫ୍ରାଏ କରିଦେବି ମୁଁ ତେଲରେ। ତ ପାଖାପାଖି 20ରୁ 30 ସେକେଣ୍ଡ ତାକୁ ଭଲ ଭାବରେ ବୋଥ୍ ସାଇଡ଼୍ ତାକୁ ଭାଜିଦେବେ ଭଲ ଭାବରେ। ତାକୁ ଭାଜିଲା ପରେ ଦେଖନ୍ତୁ, ମୁଁ ଏଠି କାଢ଼ି ନେଲି ଓ ଆମର କଖାରୁ ଫୁଲ ଭଲ ଭାବରେ ଭାଜି ହେଇଯାଇଛି ଏଠି। ତାପରେ ସେଇ ସେମ୍ କଡ଼େଇରେ ହିଁ ଆମେ ତେଲ ପକାଇବା ଆଉ ଟିକେ। ଆଉ ମୁଁ 2ରୁ 3 ସ୍ପୁନ୍ ତେଲ ପକାଇଛି ବେସର ପ୍ରସ୍ତୁତ କରିବା ପାଇଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ସ୍ପୁନ୍ ଜିରା ନେଇଛି। ଜିରାକୁ ଭଲ ଭାବରେ ଫୁଟିଯିବ। ଜିରା ସହିତ ହିଁ ଆପଣ ଯେଉଁ ମୁଁ ଯେଉଁ ଏଠି ମଞ୍ଜିକୁ ସିଝେଇକି ରଖିଥିଲି, ତାକୁ ସିଝା ମଞ୍ଜି ଏଠି ପକାଇ ଦେଇଛି। ମାନେ ସେ ମଞ୍ଜିଟା ଯେମିତି ପରେ ଆମର ନ ସିଝିକି ରହିବ, କାରଣ ଆମର 70%, 80% କୁକ୍ ହେଇଯାଇଛି। ତ ତେଲରେ ତାକୁ ଟିକେ ଭଲ ଭାବରେ ଭାଜିଦେବେ, ତାକି ସେଇଟା ଯେମିତି ଟିକେ କଞ୍ଚା ନ ରହିବ। ତ ମୁଁ ଏଠି ତେଲରେ ଭାଜି ଦେଉଛି ଭଲ ଭାବରେ ତାକୁ। ତାପରେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ ମୁଁ ସୋରିଷ ପେଷ୍ଟ ବନେଇଥିଲି, ତ ତାକୁ ମୁଁ ଏଠି ସବୁ ଗୁଡ଼ାକ ପକାଇଦେବି। ମଞ୍ଜିଟାକୁ ଗୋଟେ 2ରୁ 3 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜିଲା ପରେ ମୁଁ ଏଠି ସୋରିଷ ପେଷ୍ଟ ପକାଇଛି। ସୋରିଷ ପେଷ୍ଟ ପାଖାପାଖି ଗୋଟେ କପ୍ ମୁଁ ଏଠି, ମାନେ ଗୋଟେ ବାଉଲ୍ ଯେଉଁ ଆମର ଆସେ, ସେ ବାଉଲ୍ ମୁଁ ଏଠି ୟୁଜ୍ କରିଛି। ତ ଆକୁ ଏବେ ମୁଁ ଭଲ ଭାବରେ ଭାଜିବି। ଗୋଟେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଏଠି ଭାଜିଛି ଗୋଟେ ମିନିଟ୍ ପାଖାପାଖି କି 30-40 ସେକେଣ୍ଡ ହେବ ପାଖାପାଖି ତାକୁ ମୁଁ ଭାଜିଛି। ସୋରିଷ ପେଷ୍ଟକୁ ବେଶୀ ଟାଇମ୍ ବି ଭାଜିବେନି, ସେଇଟା ଜଷ୍ଟ ଟିକେ ଏମିତି ଗୋଟେ ଉବାଲ ଆସିଲା ଯାଏଁ ତାକୁ ଭାଜିଦେବେ, ନହେଲେ ସୋରିଷ ଆମର ପେଷ୍ଟଟା ପିତା ହେଇଯିବ। ତ ତାକୁ ପାଖାପାଖି 40 ମିନିଟ୍, 40 ସେକେଣ୍ଡ ତାକୁ ପାଖାପାଖି ଭାଜିଦେବେ। ତ ସେଇଟା ଦେଖନ୍ତୁ, ମଞ୍ଜି ସହିତ ଭାଜି ହେଇଗଲା ପରେ ତାପରେ ଏଠି ପାଣି ମୁଁ ଏଠି ୟୁଜ୍ କରିଛି। ଗୋଟେ କପ୍ ପାଖାପାଖି ମୁଁ ପାଣି ବି ପକାଇଛି, ସରି, 2 କପ୍ ମୁଁ ଏଠି ପାଣି ପକାଇଛି। ପାଣି ଆଗକୁ ବି ମୁଁ ପକାଇବି। ତ ଏବେ ପାଇଁ ମୁଁ ଏଠି 2 କପ୍ ହିଁ, ଯେଉଁ କପ୍ରେ ମୁଁ ନେଇଥିଲି ସୋରିଷ ପେଷ୍ଟ, ସେଇ କପ୍ରେ ହିଁ 2 କପ୍ ପକାଇଛି ପାଣି। ତ ତାପରେ ଏଠି ମୁଁ ଗୋଟେ ଛୋଟ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ସ୍ପୁନ୍, 1 ଟେବଲ୍ ସ୍ପୁନ୍ ମରିଚ ଗୁଣ୍ଡ ଏଠି ପକାଇଛି। ତାପରେ ଆକୁ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଏଇଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ତ ଏଠି ପାଖାପାଖି ମୁଁ 1 ମିନିଟ୍ ତାକୁ କଭର୍ କରିଦେଲି ମିଡ଼ିୟମ୍ ଫ୍ଲେମ୍ରେ ହିଁ। ତ ଭଲ ଭାବରେ ଫୁଟିଲା ପରେ 1 ମିନିଟ୍ ପରେ ଦେଖନ୍ତୁ ଫୁଟି ଯାଉଛି। ଫୁଟିଗଲା ପରେ ତାକୁ କାଢ଼ିକି ଆଉ ଥରେ ଟିକେ ତାକୁ ଭଲ ଭାବରେ ଘାଣ୍ଟି ଦେବେ, ମାନେ ଯେମିତି ଆମର ହଳଦୀ ଗୁଣ୍ଡର ର ସ୍ମେଲ୍ଟା ରହିବନି। ତାପରେ ଆମେ ଏବେ ଯେଉଁ ଯେତିକି ବି ଆମେ ଭେଜିଟେବଲ୍ ରଖିଛେ ସେଗୁଡ଼ାକ ସବୁ ପକାଇଦେବା। ସବୁ କଞ୍ଚା ହିଁ ପଡ଼ିବ ଏଠି। ତ ସବୁଗୁଡ଼ାକ ଭେଜିଟେବଲ୍ ମୁଁ ଏଠି ପକାଇ ଦେଇଛି। ତ ଦେଖନ୍ତୁ, ଲମ୍ବା ପୋଟଳ, ବାଇଗଣ, ସାରୁ ଆଉ ଆମର ରହିଲା ଆଳୁ, ମୂଳା ଆଉ ଅମୃତଭଣ୍ଡା, ଏତିକି ସବୁ ପକାଇ ଦେଇଛି। ଛୁଇଁଟା ଆମେ ଲାଷ୍ଟ ମୋମେଣ୍ଟରେ ପକାଇବା, ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ଛୁଇଁ ଆଉ ବୋଇତାଳୁ ଏବେ ଏତିକି ମୁଁ ପକାଇଛି। ତାପରେ ପାଣିଟା ଟିକେ ଆଉ 1 କପ୍ ମୁଁ ଏଠି ପାଣି ଆଡ଼୍ କଲି। ପାଣିଟା ଆମେ ଧୀରେ ଧୀରେ ଆଡ଼୍ କରିବା, ଏକା ସାଙ୍ଗରେ ଆଡ଼୍ ନ କରିକି। ତ ଦେଖନ୍ତୁ, ଏବେ ସବୁଗୁଡ଼ାକ ପରିବା ଯେମିତି ଟିକେ ଭଲ ଭାବରେ ଫୁଟିଯିବ ସିଝିକି, ତ ସେଥିପାଇଁ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ପକାଇବି। ତାପରେ ତାକୁ ଭଲ ଭାବରେ ଘାଣ୍ଟିକି ମୁଁ ଏଠି ପାଖାପାଖି ଲୋ ଫ୍ଲେମ୍ରେ 5 ମିନିଟ୍ ତାକୁ କଭର୍ କରିନେବି। ବେଶୀ ବି ଲୋ ଫ୍ଲେମ୍ କରିବେନି, ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତାକୁ 5 ମିନିଟ୍ ପୁରା କଭର୍ କରିନେବେ। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ତାକୁ କଭର୍ କାଢ଼ିକି ପୁଣି ତାକୁ ମୁଁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ତାକୁ ମଝି ମଝିରେ ଏମିତି ଘାଣ୍ଟୁଥିବେ। ପରିବାଟା ଭଲ ଭାବରେ ସିଝିଲା ଯାଏଁ ତାକୁ ଏମିତି ଘଣ୍ଟା ହେବ। ତାପରେ ଆଉ ଦେଖନ୍ତୁ, ଆଉ ଟିକେ ମୋର ସିଝି ନଥିଲା ଭଲସେ, ତାକୁ ଆଉ ଥରେ ମୁଁ ଲୋ ଫ୍ଲେମ୍ କରିକି ତାକୁ ଆଉ ଥରେ ମୁଁ କଭର୍ କରିନେଲି। ତ ଆଉ 2-3 ମିନିଟ୍ ପରେ ତାକୁ ଆଉ ଥରେ କାଢ଼ିକି, ତ ଦେଖନ୍ତୁ, ଏଠି ମୋର ଗୋଟେ ମୁଁ ଦେଖାଉଛି ଆପଣଙ୍କୁ, ମାନେ କାଟିକି ଭଲ ଭାବରେ ସିଝି ଯାଇଛି। ତ ପରିବା ଗୁଡ଼ାକ ସବୁ ସିଝି ଯାଇଛି। ତ ଏବେ ମୁଁ ଯେତେବେଳେ ପରିବା ଗୁଡ଼ାକ 80%, 85% କୁକ୍ ହେଇଯିବ, ତାପରେ ଏଠି ମୁଁ ଛୁଇଁକୁ ଯେଉଁ କାଟିକି ରଖିଥିଲି, ସେ ଛୁଇଁ ଆଉ ବୋଇତାଳୁ, ତ ତାକୁ ମୁଁ ଏକା ସାଙ୍ଗରେ ପକାଉଛି। ଯେହେତୁ ସେଇଟା ଏକା ସାଙ୍ଗରେ ମିଶି, ଯଦି ଆଗରୁ ପକାଇଦେବେ ସେଇଟା ବେଶୀ ମିଶି ମାନେ ମିଳିଯିବ ପରିବାରେ। ତ ସେଇଟା ପାଇଁ ମୁଁ ଏବେ ଏ ଟାଇମ୍ରେ ପକାଇଲି। ଭେଣ୍ଡି ଆଉ ଆମର ରହିଲା ଛୁଇଁ ଆଉ ବୋଇତାଳୁକୁ ଏକା ସାଙ୍ଗରେ ପକାଇବି। ଛୁଇଁଟା ବି ଜମା ସିଝେଇବେନି ଆଗରୁ, ତାକୁ କଞ୍ଚା ହିଁ ପକାଇବେ। ତ ଏଠି ମୁଁ ଆଉ ଟିକେ ପାଣି ଏଠି ମୁଁ ଆଡ଼୍ କରିଦେଉଛି। ଏଇଟାକୁ ବେଶୀ ବି ପାଣିଆ, ମାନେ ବେଶୀ ବି ଓଭର୍ ପାଣି ଦେବେନି କି ବେଶୀ କମ୍ ବି ଦେବେନି, ନର୍ମାଲ୍ ରଖିବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ସବୁଗୁଡ଼ାକ ଏବେ ପକାଇଲା ପରେ ତାକୁ ଘାଣ୍ଟିକି ପୁଣି ତାକୁ କଭର୍ କରିନେବି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା। ମୁଁ କଭର୍ କାଢ଼ିକି ପୁଣି ତାକୁ ଭଲ ଭାବରେ ଘାଣ୍ଟି ଦେବି, ଟିକେ ଷ୍ଟିର୍ କରିଦେବି ମଝି ମଝିରେ। ତ ଆଉ ଗୋଟେ 2ରୁ 3 ମିନିଟ୍ ତାକୁ କଭର୍ କରିନେବି ଏମିତି। ତ ଏମିତି କରିକି ଟୋଟାଲ୍ 10ରୁ 15 ମିନିଟ୍ ଆମେ ତାକୁ ଭଲ ଭାବରେ ମାନେ ପାଣିରେ ଆମେ ତାକୁ ଫୁଟେଇବା, ଯେମିତି ପରିବା ଗୁଡ଼ାକ ଆମର ମାନେ 95% ପୁରା ଭଲ ଭାବରେ ଯେମିତି କୁକ୍ ହେଇଯିବ ପରିବା ଗୁଡ଼ାକ, କିଛି କଞ୍ଚା ରହିବନି। ତ ଦେଖନ୍ତୁ, ପାଣି ସହିତ ବି ସେଇଟା ଅଲରେଡ଼ି ଫୁଟୁଛି, ମାନେ ପାଣି ବି ଆମର ସମାନ ଅଛି ପରିବା ସହିତ। ତ ଦେଖନ୍ତୁ, ଗୋଟେ ଗୋଟେ ଏମିତି କାଟିକି ଦେଖେଇଲି ଆମର ମାନେ ସିଝି ଯାଇଛି କହିକି। ତ ଏବେ ଏଇ ଷ୍ଟେଜ୍ରେ ଯେତେବେଳେ ପାଣି ଆଉ ପରିବା ଗୁଡ଼ାକ ସବୁ ସିଝିଯିବ, ତ ସେଇ ଟାଇମ୍ରେ ମୁଁ ଏଠି 2ଟା ଆମ୍ବୁଲ ୟୁଜ୍ କରିଛି, ଶୁଖିଲା ଆମ୍ବୁଲ। ତ ସେ ଆମ୍ବୁଲ ସହିତ ଆମେ ଆମ୍ବୁଲ ପକାଇକି ତାକୁ ଟିକେ ଘାଣ୍ଟି ଦେବି ଆଉ ତାକୁ 1-2 ମିନିଟ୍ ପୁଣି କଭର୍ କରିନେବି। ପାଣିଟା ଆପଣମାନଙ୍କ ଇଚ୍ଛାରେ ଆପଣମାନେ ଦେଇପାରିବେ, ମାନେ ବେଶୀ ବି ଓଭର୍ ପାଣି କଲେ ବି ଏଇଟା ଭଲ ଲାଗିବନି। ଟିକେ ନର୍ମାଲ୍ ହିଁ, ଯେତିକି ମୁଁ ରଖିଛି ସେତିକି ୱାଇଜ୍ ହିଁ ରଖିବ, ତାକି ଗରମ ଭାତ ସହିତ ଆକୁ ଗୋଳେଇକି ଖାଇଲେ ବହୁତ ହି ୟମି ଲାଗେ, ୟମି ଲାଗେ। ଏଇଟା ଲିଟରାଲ୍ ତ ମୋର ବହୁତ ପର୍ସନାଲ୍ ଫେଭରାଇଟ୍। ତ ସେଇଟା ପାଇଁ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟିକୁ ମୋର ଏଇ ୱେରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଠି ହେଇଗଲାଣି ଆମର ଅଲମୋଷ୍ଟ। ତ ଏବେ ତଡ଼କା ଲଗେଇବା। ଆମର ଭେଜିଟେବୁଲ୍ ପାଣି ସେଇଗୁଡ଼ାକ ପୁରା ହେଇଗଲାଣି। ତ ଏବେ ତଡ଼କା ଲଗେଇବା ପାଇଁ ମୁଁ ଗୋଟେ ପାନ୍ ନେଇଛି। ତ ପାନ୍ ତେଲ ପକାଇଛି। ତେଲ ଟିକେ ଗରମ ହେଇଗଲା ପରେ ଏଠି ମୁଁ 1 ସ୍ପୁନ୍, ମାନେ 1 ସ୍ପୁନ୍ ପାଖାପାଖି ମୁଁ ଏଠି ସୋରିଷ ୟୁଜ୍ କରିଛି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ପାନମୋହରି ବି ପକାଇଦେଲି। ତ ଯେତିକି ପଞ୍ଚଫୁଟଣ ଆମର ଅଛି ସବୁଗୁଡ଼ାକ ପକାଇବେ। ତ ଏଠି ମୁଁ ସୋରିଷ ଆଉ ପାନମହୁରି ଆଉ ଜିରା, ତ ତ ଜିରାଟା ଆକ୍ଚୁଆଲି ମୁଁ ଫଟୋ ନେଇପାରିଲିନି, ମାନେ ଭିଡ଼ିଓ ନେଇପାରିଲିନି। ଜିରା ବି ଏଠି ପକାଇବେ। ଆଉ ରସୁଣକୁ ମୁଁ ଯେଉଁ ଛେଚିକି ରଖିଥିଲି, ସେଇ ରସୁଣଟା ମାନେ ପାଖାପାଖି 6ରୁ 7 କୋଳ ରସୁଣକୁ ଛେଚିକି ରଖିଥିଲି, ସେଇଟା ପକାଇବେ। ଆଉ କିଛି ଶୁଖିଲା ଲଙ୍କା। ତ ଏତିକି ପକାଇବେ। ଆଉ କିଛି ଭୃସଙ୍ଗ ପତ୍ରଟା ଏଇଟା ପୁରା ଫ୍ରେଶ୍ ବାଲା ଭୃସଙ୍ଗ ପତ୍ର ୟୁଜ୍ କରିବେ, ତାକି ତଡ଼କାର ଟେଷ୍ଟଟା ଆହୁରି ଏନହାନ୍ସ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଡ଼କାରେ ଏବେ ତଡ଼କା ଭଲ ଭାବରେ ହେଇ ତାକୁ ଭାଜିଦେବେ, ମାନେ ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ତଡ଼କା ପୋଡ଼ିଯିବ। ତ ଏଇଟା ଭାଜିଗଲା ପରେ ଏଠି ମୁଁ ଯେଉଁ ପିଆଜ ରଖିଥିଲି ଗୋଟେ କାଟିକି, ପିଆଜ ମୁଁ ଏଠି ପକାଇଦେବି ତଡ଼କାରେ। ପିଆଜକୁ ବି ଭଲ ଭାବରେ ଭାଜିଦେବି। ତଡ଼କାଟା ଜମା ବି ହାଇ ଫ୍ଲେମ୍ କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଗରମ କରିକି ମାନେ ତାକୁ ସବୁଗୁଡ଼ାକ ଭଜା ହେବ, ଯେମିତି ଯେମିତି ସେଇଟା ପୋଡ଼ିବନି। ତାପରେ ଦେଖନ୍ତୁ, ପିଆଜଟା ବି ପୁରା ଫ୍ରାଏ କରିବେନି, ଅଧା ଫ୍ରାଏ ହିଁ, ମାନେ ବେଶୀ ରୋଷ୍ଟ କରିବେନି। ସୋଲୋ ଫ୍ରାଏ କଲା ପରେ ତାକୁ ଟମାଟୋ ବି ଗୋଟେ ଯେଉଁ କାଟିକି ରଖିଥିଲି, ଏଠି ମୁଁ ଛୋଟ ଛୋଟ ଟମାଟୋ 2ଟା ନେଇଥିଲି ଆକ୍ଚୁଆଲି। ତ ଛୋଟ ଛୋଟ ଟମାଟୋ ଏଇଟା ପକାଇଦେବି। ତାକୁ ଭଲ ଭାବରେ ମାନେ ଷ୍ଟିର୍ କରିନେବି। ଟମାଟୋଟା ସିଝିଲା ଯାଏଁ ତାକୁ ଏଠି ଭାଜିଦେବେ ଲୋ ଫ୍ଲେମ୍ରେ। ଆଉ କିଛି ଲୁଣ ବି ଏଠି ମୁଁ ଦେଇଦେଉଛି ତଡ଼କାରେ। ତ ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ସିଝି ଆସିଲାଣି। ତାପରେ ଏବେ ଯେଉଁ ଆମର ମାନେ ବେସରରେ ଆମେ ଏବେ ତଡ଼କାଟା ପକାଇଦେବା। ତ ଦେଖନ୍ତୁ, ବେସରଟା ବି କେତେ ପରଫେକ୍ଟ ଦେଖାଯାଉଛି। ଆଉ ଯେହେତୁ ଟମାଟୋ ମୁଁ ଏଠି ଛୋଟ ଛୋଟ 2ଟା ୟୁଜ୍ କରିଛି, ସେଇଟା ପାଇଁ 2ଟା ଆମ୍ବୁଲ ୟୁଜ୍ କରିଛି। ବେଶୀ ବି ଖଟା କରିବେ ନାହିଁ, ଲାଇଟ୍ ଖଟା ରହିଲେ ହିଁ ଏଇଟା ଅଧିକ ଭଲ ଲାଗିବ। ଆଉ ଯେଉଁ ମୁଁ କଖାରୁ ଫୁଲକୁ ଭାଜି ରଖିଥିଲି, ଏବେ ଏଇ ଷ୍ଟେଜ୍ରେ, କାରଣ ଆମର ବେସର ଏବେ ରେଡ଼ି ହେଇଗଲାଣି, ତ ଏଇ ଷ୍ଟେଜ୍ରେ ମୁଁ ଏବେ ପକାଇଦେଲି ଆମର ଇଏକୁ, କଖାରୁ ଫୁଲକୁ। ତାପରେ ଟିକେ ପାଣି ମୁଁ ଏଠି ଆଡ଼୍ କରିଦେଉଛି। ତ ପାଣି ଆଡ଼୍ କରି ତାକୁ ଭଲ ଭାବରେ ଘାଣ୍ଟି ଦେବି। ତ ଦେଖନ୍ତୁ, ଅଲମୋଷ୍ଟ ଏଠି ମୋର ହେଇଗଲାଣି ବେସର। ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ କଭର୍ କରିନେଉଛି। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, କାଢ଼ିକି ଦେଖାଉଛି ଆପଣମାନଙ୍କୁ, ହେଇଗଲାଣି ଗୋଟେ ମିନିଟ୍। ତ ଏବେ ଦେଖନ୍ତୁ, ପାଣି ଆଉ ଆମର ଭେଜିଟେବୁଲ୍ ଯାହା ବି ମୁଁ ପକାଇଛି, ସବୁଗୁଡ଼ାକ ପରଫେକ୍ଟଲି ଆମର ହେଇଛି ଏଠି। ତ ମୁଁ ଏଠି ସର୍ଭ କରିକି ଦେଖେଇବି ଆପଣମାନଙ୍କୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଏଇଟା ମୁଁ ବନ୍ଦ କରିଦେଉଛି ଗ୍ୟାସ୍, ଆଉ ଅଫ୍ କରିକି ତାକୁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କେମିତି ଲାଗିଲା ମୋର ଏ ରେସିପିଟି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ନିଜ ଫ୍ୟାମିଲିକୁ ଦିଅନ୍ତୁ ଟ୍ରାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଆଜି ପାଇଁ ଏତିକି। ତ thank you for watching.